ଜୀବଜଗତର ଶ୍ରେଣୀ ବିଭାଗର ଆଧାର ସମ୍ପର୍କରେ ଆଲୋଚନା କରୁଥିଲେ। ଜୀବଜଗତର ଶ୍ରେଣୀ ବିଭାଜନ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେଉଥିବା କଥା ତୁମେ ଜାଣିଛ। ଏହି ଧାରାରେ ଆମେ ଲକ୍ଷଣର ସ୍ତର ଓ ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ବ୍ୟବହାର କରି ଜୀବମାନଙ୍କ ଶ୍ରେଣୀ ବିଭାଗ କରିପାରିବା। ଏଠାରେ କୋଷର ପ୍ରକୃତି ଠାରୁ ଆରମ୍ଭ କରି ବିଭିନ୍ନ ଜୀବ ମଧ୍ୟରେ ଅନେକ ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଥିଲେ ମଧ୍ୟ ଜୀବମାନଙ୍କର ଶ୍ରେଣୀ ବିଭାଗ ସମୟରେ କେତେକ ଅନ୍ତଃ ସମ୍ବନ୍ଧିତ ଲକ୍ଷଣ ଦ୍ୱାରା ହିଁ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ କରାଯାଇଥାଏ। ଏହାର କେତେକ ଉଦାହରଣ ନେବା। ସୁନ୍ୟଷ୍ଟୀୟ କୋଷରେ କୋଷ ଅଙ୍ଗିକା ଓ ନ୍ୟଷ୍ଟି ଥିବା କଥା ତୁମେ ଜାଣିଛ, ଯାହାଦ୍ୱାରା ବହୁକୋଷୀ ଜୀବମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା ଅଲଗା ଅଲଗା ଭଲ ଭାବରେ କାର୍ଯ୍ୟ କରିପାରେ। କିନ୍ତୁ ପ୍ରାକ୍ ନ୍ୟଷ୍ଟୀୟ ଏକ ସଂଗଠିତ ନ୍ୟଷ୍ଟି ନଥାଏ ଏବଂ ସେହି କୋଷର ବିଭିନ୍ନ କ୍ରିୟା ଗୁଡ଼ିକ ସୁନ୍ୟଷ୍ଟୀୟ କୋଷ ଗୁଡ଼ିକରେ ଅଲଗା ଭାବରେ କାର୍ଯ୍ୟ କରିଥାଏ। ଏହି ନ୍ୟଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ ବହୁ କୋଷରେ ବିଭକ୍ତ ହୋଇ ବିଶେଷ କାର୍ଯ୍ୟ କରିପାରନ୍ତି। ତେଣୁ ନ୍ୟଷ୍ଟିଯୁକ୍ତ କୋଷ ସୁସଂଗଠିତ ଜୀବଜଗତର ଶ୍ରେଣୀ ବିଭାଗରେ ଏକ ବିଶେଷ ଲକ୍ଷଣ ଭାବେ କାର୍ଯ୍ୟ କରିଥାଏ। ଜୀବ ଶରୀରରେ କୋଷଗୁଡ଼ିକ ଅଲଗା ଅଲଗା ରହି ବା ଏକାଠି ରହି ଏକ ଅବିଭାଜ୍ୟ ଗୋଷ୍ଠୀ ରୂପେ କାମ କରିଥାନ୍ତି। ଅନେକ କୋଷ ଯେତେବେଳେ ଏକାଠି ହୋଇ ଗୋଟିଏ ଜୀବ ଗଠନ କରନ୍ତି ସେତେବେଳେ ସେମାନଙ୍କଠାରେ ଶ୍ରମ ବିଭାଜନର ନୀତିଟି କାର୍ଯ୍ୟ କରିଥାଏ ଏବଂ ସେହିପରି ସ୍ଥଳରେ ଶରୀରର ସମସ୍ତ କୋଷ ଏକ ପ୍ରକାରର ନ ହୋଇ ଅଲଗା ଅଲଗା ଆକାରର ଓ ଅଲଗା ଅଲଗା କାର୍ଯ୍ୟ କରିଥାନ୍ତି। ଜୀବ ଗଠନର ପରିକଳ୍ପନାକୁ ନେଇ ଏହା ଏକ ମୂଳ ପାର୍ଥକ୍ୟ ଦର୍ଶାଇଥାଏ। ଏମିବା ଓ କୃମି କଥା ତୁମେ ଜାଣିଛ, ଏମାନଙ୍କ ଶରୀରରେ ଥିବା ବିଭିନ୍ନତା ଏହାର ପ୍ରମୁଖ ଉଦାହରଣ। ଏଥିରେ ଏମିବା ବା ଏମୋବା ଏକ ଏକକୋଷୀ ପ୍ରାଣୀ ହୋଇଥିଲା ବେଳେ କୃମି ଏକ ବହୁକୋଷୀୟ ପ୍ରାଣୀ। ସମସ୍ତ ଜୀବ ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି କି? ଚିନ୍ତା କର ତ, ଉଦ୍ଭିଦ ଆଦି କେତେକ ଜୀବ ନିଜ ଶରୀରରେ ଖାଦ୍ୟ ପ୍ରସ୍ତୁତ କରିପାରୁଥିଲା ବେଳେ ପ୍ରାଣୀମାନେ ଅନ୍ୟଠାରୁ ଖାଦ୍ୟ ଗ୍ରହଣ କରି ବଢ଼ିଥାନ୍ତି। ଏହି ଦୁଇ ଗୋଷ୍ଠୀର ଜୀବମାନଙ୍କ ଶରୀର ଢାଞ୍ଚାରେ ବିଶେଷ ପାର୍ଥକ୍ୟ ରହିଥାଏ। ଯେଉଁ ଜୀବମାନେ ଆଲୋକ ଶ୍ଳେଷଣ କରନ୍ତି ସେମାନଙ୍କ ଶାରୀରିକ ସଂଗଠନ କିପରି ତୁମେ ଜାଣିଛ। ଗଛଟିଏ ଦେଖ ଆଉ ବିଭିନ୍ନ ଅନ୍ୟାନ୍ୟ ପ୍ରାଣୀଙ୍କୁ ଦେଖ, ପ୍ରାଣୀମାନଙ୍କ ଠାରୁ ଗଛର ଶରୀର ଅଲଗା ନୁହଁ କି? ପ୍ରାଣୀମାନଙ୍କ ଶରୀର କିପରି ଭାବେ ବିକାଶ ହୋଇ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ବିଭକ୍ତ ହୋଇଛି ଓ ବିଭିନ୍ନ କାର୍ଯ୍ୟ ପାଇଁ ସେମାନଙ୍କର ରହିଥିବା ବିଶେଷ ଅଙ୍ଗ ଗୁଡ଼ିକ କ'ଣ କ'ଣ ତାହା ତୁମ ଚାରିପଟେ ଥିବା ପ୍ରାଣୀମାନଙ୍କୁ ଲକ୍ଷ୍ୟ କରି ଅନୁଧ୍ୟାନ କର। ତ ଏହି ପ୍ରଶ୍ନଗୁଡ଼ିକ ଆଲୋଚନା କଲେ ଜୀବ ଶରୀର ଗଠନର ବିଭିନ୍ନ ଲକ୍ଷଣକୁ ନେଇ ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ ଶ୍ରେଣୀ ବିଭାଗ କିପରି କରାଯାଉଛି ଆମେ ନିଶ୍ଚିତ ଜାଣିପାରିବା। ଏବେ ଶ୍ରେଣୀ ବିଭାଗର ପଦାନୁକ୍ରମ କ'ଣ ସେ ସମ୍ପର୍କରେ ଆଲୋଚନା କରିବା। ପୂର୍ବରୁ ଆମେ ଜାଣିଛେ ଏକ ବା ଏକାଧିକ ଜାତିର ସମାହାରରେ ପ୍ରଜାତି ଗଠିତ, ସେହିପରି ଏକାଧିକ ପ୍ରଜାତିର ସମାହାରରେ ଗୋଟିଏ ବଂଶ ଗଠିତ, ଏକ ବା ଏକାଧିକ ବଂଶର ସମାହାରରେ ବର୍ଗ, ଏକ ବା ଅଧିକ ବର୍ଗର ସମାହାରରେ ଗୋଟିଏ ଶ୍ରେଣୀ,
ସେହିପରି ଶ୍ରେଣୀର ସମାହାରରେ ପର୍ବ, ପର୍ବର ସମାହାରରେ ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ଗଠିତ ହୋଇଥାଏ। କେତେକ ସ୍ଥଳରେ ପ୍ରଜାତିକୁ ଉପପ୍ରଜାତିରେ, ବଂଶକୁ ଉପବଂଶରେ, ବର୍ଗକୁ ଉପବର୍ଗରେ, ଶ୍ରେଣୀକୁ ଉପଶ୍ରେଣୀରେ ଓ ପର୍ବକୁ ଉପପର୍ବରେ ମଧ୍ୟ ବିଭକ୍ତ କରାଯାଇଥାଏ। ତ ଏ ଶ୍ରେଣୀ ବିଭାଗରେ ଜାତିକୁ ଏକକ ଭାବେ ଗ୍ରହଣ କରାଯାଇଥାଏ, ସେ ପ୍ରାଣୀ ହେଉ କି ଉଦ୍ଭିଦ ହେଉ। ପ୍ରାଣୀ ଶରୀରର ଗଠନର ସମାନତା ସହିତ ଜନନ ପ୍ରକ୍ରିୟାର ସମାନତାକୁ ନେଇ ତାର ଜାତି ଗଠିତ ହୋଇଥାଏ। ଠିକ୍ ଉଦ୍ଭିଦ କଥା ମଧ୍ୟ ସେଇଟା।